ନମସ୍କାର ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଆଜି ଆମେ ଓଡ଼ିଆ ଷ୍ଟାଇଲ୍ରେ ଚିଙ୍ଗୁଡ଼ି ମାଛ ଡାଲମା ପ୍ରସ୍ତୁତ କରିବା ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ ତାହେଲେ ଲାଇକ୍ ସେୟାର୍ କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରି ନିଅନ୍ତୁ ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି মু এটি পাখা পাখি পাঁচশো গ্রাম চিঙ্গুড় মাছ নেছি চিঙ্গুড়ি মাছ কুষ্কার করে বাছি ধোইনেছি প্রথমে আমি মাছ কু ভাজে বা সেপি মু গ্যাস উপরে গোটে কড়াই গরম হওয়াপর রকি নিয়েছি সেটাই বড় চামচ পাখা পাখি সোরষ তেল নেলে এবার সে বাছিক ধোইকি রক্ষি চিঙ্গুড়ি মাছ কড করে নবে সহ ওয়ান ফোর্থ চামচ হলদীগুন্ড আড করে নেওয়া ও ওয়ান ফোর্থ চামচ লুণ আড করে নাল ভাবে মিশাইনে বা ও চিঙ্গুড়ি মাছ ভাল ভাবে পর্যন্ত আমি ভাজিনেবা চিঙ্গুড়ি মাছক পাখা পাখি দুই মিনিট এইপরি পরে আপনার দেখিপা এ পা বাহার আরম্ভ হয়ে যাই পাড়ি ড্রাই হওয়া পর্যন্ত আমি চিঙ্গুড়ি মাছক ভাজিনে নেবা তা চিঙ্গুড়ি মাছ মধ্যে সিঝিযাই বর্তমান পাখাপাখি পাঁচ সাত মিনিট ভাজিপরে আপনার দেখিপাথি চিঙ্গুড়ি মাছ ভজা প্রস্তুত হয়ে যাই আও ভাজবা না গ্যাসর ফ্লেম অফ করে রক্ষি নেবা। বর্তমান চিঙ্গুড়ি মাছ ডালমা মু এটি পাখাখি দেড় গ্রাম হরড় ডা নিয়েছি ଏହାକୁ ପରିଷ୍କାର କରି ଧୋଇ ନେଇଛି ଏବେ ଏହାକୁ ଆମେ ଗୋଟେ ପ୍ରେସର୍ କୁକରକୁ ଓଜାଡ଼ି ନେବା ଏହା ସହିତ ପାଖାପାଖି ଦେଢ଼ ଗ୍ଲାସ୍ ପାଣି ଆମେ ଆଡ଼ କରିନେବା ଏବେ ଏହା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଓ ହାଫ୍ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଆଡ଼୍ କରିନେବା ଏବେ ପ୍ରେସର କୁକର୍କୁ ଗ୍ୟାସ୍ ଉପରେ ରଖିନେବା ଓ ପାଣିକୁ ଗରମ ହେବା ପାଇଁ ଦେବା ତା' ଭିତରେ ମୁଁ ଡାଲମା ପାଇଁ କ'ଣ କ'ଣ ପରିବା ନେଇଛି ଚାଲନ୍ତୁ ଦେଖିନେବା ପରିବାରେ ମୁଁ ଏଠି ଆଳୁ ଗାଜର ବାଇଗଣ କଞ୍ଚା କଦଳୀ କଖାରୁ ଓ ମୂଳା ନେଇଛି ଓ ଗୋଟିଏ ଟମାଟୋ ନେଇଛି ଏହା ବ୍ୟତୀତ ଆପଣ ସାରୁ ଓ ମାଟି ଆଳୁ ମଧ୍ୟ ବ୍ୟବହାର କରିପାରିବେ ପରିବା ଗୁଡ଼ିକୁ ଏହିପରି ମୁଁ ଟିକିଏ ବଡ଼ ବଡ଼ ସାଇଜ୍ରେ କାଟିକି ରଖି ନେଇଛି ବର୍ତ୍ତମାନ ଆପଣ ଦେଖିପାରୁଥିବେ ପାଣି ଭଲ ଭାବରେ ଗରମ ହୋଇ ଆସିଲାଣି ଓ ଡାଲି ଫୁଟିବାକୁ ଆରମ୍ଭ ହେଲାଣି ଆମେ ଏବେ ଏଥିରେ କାଟିକି ନେଇଥିବା ସବୁ ପରିବା ଗୁଡ଼ିକୁ ଆଡ଼୍ କରିନେବା ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି মিডম টু হাই মিডমরে বর্তমান বর্তমানে মু সবু পর আড করে নি এসে তিনোটি তেজপত্র আড করে নেবা এসে টমাটো আড করে নাই মু ভাজিকি নেওয়া চিঙ্গুড়ি অধা ডালমা পাই ব্যবহার করে নেছি এই ভজা চিঙ্গুড়ি আমি এবার ডালমা সহিত প্রেসর কুকরে আড করে এবার প্রেসর কুকর লিড কু করে নেবা ও হাই মিডম হিট্রে গোটে হুইসিল আসিবা পর্যন্ত আমি কুক করিবা গোটে হুইসিল আসিবা পরে গ্যাস্র কু অফ করে নেওয়া ও এখন থাকে সাইড্রে রে এটি মুালমার ছুঙ্ক দেওয়া গোটে ইঞ্চ অদা নিয়েছি ও দশ বার কলা রসুণ নিয়েছি এখন এইপরি ছেচিকি রকি ও গোটে ছোট সাইজর পিঁয়াজ এইপরি ছোট ছোট করে কাটিকি রক্ষিছি এ ব্যতীত মু এটি কিছু গোটা মশলা নেছি গোটা মশলার দুইখণ ডালচিনি চারোটি গুজুরাতে ଛୋଟ ହାଫ୍ ଚାମଚ ଲବଙ୍ଗ ଓ ଗୋଟିଏ ଛୋଟ ଚାମଚରେ ହାଫ୍ ଚାମଚ ଗୋଲମରିଚ ନେଇଛି ଏସବୁକୁ ଆମେ ପ୍ରଥମେ ଭାଜି ନେବା ଓ ଏହାକୁ ଗୁଣ୍ଡ କରି ନେଇ ଡାଲମାରେ ଶେଷରେ ଆଡ଼୍ କରିବା ମୁଁ ଏଠି ଗୋଟେ କଢ଼େଇକୁ ଗରମ ହେବା ପାଇଁ ରଖି ନେଇଛି ସେଥିରେ ନେଇଥିବା ସବୁ ଗୋଟା ମସଲା ଗୁଡ଼ିକୁ ଆଡ଼୍ କରିନେଲି ଏହାକୁ ଚଲାଇ ଚଲାଇ ପାଖାପାଖି ଦୁଇରୁ ତିନି ମିନିଟ୍ ଭାଜି ନେବା ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା ଏହାକୁ ଏହିପରି ଚଲାଇ ନେଉଥିବା ମସଲାରୁ ଗୋଟେ ଭଲ ବାସ୍ନା ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା ବର୍ତ୍ତମାନ ଏହା ଭାଜି ହୋଇଯାଇଛି ମୁଁ ଏହାକୁ କଡ଼େଇରୁ ବାହାର କରିନେଉଛି ଏବେ ଆମେ ଡାଲମା ପାଇଁ ଛୁଙ୍କ ପ୍ରସ୍ତୁତ କରିବା ଏବେ ମୁଁ ସେହି ସେମ୍ କଢ଼େଇରେ ଦୁଇ ବଡ଼ ଚାମଚ ପାଖାପାଖି ସୋରିଷ ତେଲ ଓଜାଡ଼ି ନେଲି ତେଲ ଭଲ ଭାବରେ ଗରମ ହୋଇଯିବା ପରେ ସେଥିରେ ଦୁଇଟି ଶୁଖିଲା ଲଙ୍କାକୁ ଏହିପରି ଦୁଇ ଖଣ୍ଡ କରି ଆଡ଼ କରିନେଲି ଏବେ ସେଥିରେ ଗୋଟିଏ ଚାମଚ ସୋରିଷ ଓ ହାଫ୍ ଚାମଚ ଜିରା ଆଡ଼୍ କରିନେଲି ଏହାକୁ ଚଲାଇ ନେବା ଓ ସୋରିଷ ଜିରାକୁ ଭଲ ଭାବରେ ଫୁଟିବାକୁ ଦେବା ଏବେ ଏହା ସହିତ କାଟିକି ନେଇଥିବା ପିଆଜକୁ ଆଡ଼ କରିନେବା পাখা পাকি গোটে মিনিট আমি পিঁয়াজ ভাজনে নেবা বর্তমান পিঁয়াজ ভাজিনে বা পাখাখি গোটে মিনিট হয়ে যাই এবার এসে আমি ছেচিকি নিয়ে অদা রসুণক আড করে নেওয়া ও ভালোভাবে মিশাইন ও এখন পাখা পাখি গোটে দু মিনিট ভাজনে বা বর্তমান প্রেসর কুকুর থাকে এর লিড কু খোলি নেছি আপনার দেখিপারে ডালি ও পর্যা ভালোভাবে সিঝিযাইছি বর্তমান মশলা কষিনে বা পাখাখি ଦୁଇ ମିନିଟ୍ ହୋଇଯାଇଛି ଅଦା ରସୁଣ ଭଲ ଭାବରେ ଭାଜି ହୋଇଯାଇଛି ଆପଣ ଦେଖିପାରୁଥିବେ ଏବେ ମୁଁ ଡାଲମାରେ ସିଝା ହୋଇଥିବା ଟମାଟୋକୁ କାଢ଼ି ନେଇ ଏହା ସହିତ ଆଡ଼୍ କରିନେଲି ଏହାକୁ ଭଲ ଭାବରେ ମସଲା ସହିତ କଷି ନେବା ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା ବର୍ତ୍ତମାନ ମସଲା ଆମର ଭଲ ଭାବରେ କଷି ହୋଇଯାଇଛି ଏବେ ଏହା ସହିତ ଆମେ ସିଝାଇକି ରଖିଥିବା ଡାଲି ଓ ପରିବାକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା ଏବେ ଏହା ସହିତ ଆମେ ଆବଶ୍ୟକତା ଅନୁସାରେ ଗରମ ପାଣି ଆଡ଼ କରିନେବା ଆପଣଙ୍କୁ ଡାଲମା ଯେତିକି ପତଳା ଆବଶ୍ୟକ ଆପଣ ସେହି ହିସାବରେ ଗରମ ପାଣି ଏଥିରେ ଆଡ଼୍ କରିନେବେ ଓ ଏହାର କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିନେବେ ମୁଁ ଏଥିରେ ପାଖାପାଖି ଗୋଟିଏ ଗ୍ଲାସ୍ ଗରମ ପାଣି ଆଡ଼୍ କରି ନେଇଛି ଡାଲମାର କନସିଷ୍ଟେନ୍ସିକୁ ମୁଁ ଏହିପରି ରଖିଛି ଏହାକୁ ଭଲ ଭାବରେ ଗୋଳାଇ ନେବା ଆଉ ଗୋଟିଏ ମିନିଟ୍ ଫୁଟିବାକୁ ଦେବା ଏବେ ଏହା ସହିତ ଭାଜିକି ରଖିଥିବା ଗୋଟା ମସଲାକୁ ଗୁଣ୍ଡ କରି ନେଇ ଆଡ଼୍ କରିନେବା ଓ ଗୋଟେ ଚାମଚ ପାଖାପାଖି ଭଜା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିନେବା ଓ ଶେଷରେ ଅଳ୍ପ ଧନିଆ ପତ୍ରକୁ ଛୋଟ ଛୋଟ କାଟି ନେଇ ଏହା ସହିତ ଆଡ଼୍ କରିନେବା ଓ ଭଲ ଭାବରେ ଗୋଳାଇ ନେବା ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ସୁଆଦିଆ ଚିଙ୍ଗୁଡ଼ି ମାଛ ଡାଲମା ଆପଣ ଏହିପରି ଭାବରେ ଏହି ପ୍ରୋସେସ୍ରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର୍ କରନ୍ତୁ ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରି ନିଅନ୍ତୁ ରେସିପିକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସ ମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର୍ କରନ୍ତୁ ପୁଣି ଥରେ ଦେଖାହେବା ଆଉ ଏକ ନୂଆ ରେସିପି ସହିତ ସେପର୍ଯ୍ୟନ୍ତ ବାଏ ବାଏ ଥ୍ୟାଙ୍କସ୍ ଫର୍ ୱାଚିଂ